ବଲାଙ୍ଗୀର ଜିଲ୍ଲା କଣ୍ଟାବାଞ୍ଜି ବିଜେପି ପ୍ରାର୍ଥୀ ଭାବରେ ଲକ୍ଷ୍ମଣ ବାଗଙ୍କୁ ଟିକେଟ୍ ମିଳିଲା ପରେ ସେ କଣ୍ଟାବାଞ୍ଜି ସକାଳ ସମୟରେ ପହଞ୍ଚିଲେ। ଏହି ଅବସରରେ ଶ୍ରୀ ବାଗଙ୍କୁ ପୁରୀ ଗାଁ ଛକ ନିକଟରେ ଭବ୍ୟ ସ୍ୱାଗତ କରାଯାଇଥିଲା। ପରେ ମୁରିବାହାଲ ତୋରେକେଲା ବଙ୍ଗମୁଣ୍ଡା ବ୍ଲକ ସହ କଣ୍ଟାବାଞ୍ଜି ସହରର ଶତାଧିକ ବିଜେପି କର୍ମୀ ତାଙ୍କର ସ୍ୱାଗତ କରିଥିଲେ। ଗୋଟିଏ ଶୋଭାଯାତ୍ରା କୁରଲି ଗାଁରୁ ବାହାରି କଣ୍ଟାବାଞ୍ଜି ସହରର ମୁଖ୍ୟ ମାର୍ଗ ଦେଇ ବିଜେପି କାର୍ଯ୍ୟାଳୟ ଯାଇଥିଲା। ହୋଲି ପର୍ବ ପାଳନ ସହ ଶ୍ରୀ ବାଗ ଅଞ୍ଚଳବାସୀଙ୍କୁ ଭେଟିଥିଲେ। କଣ୍ଟାବାଞ୍ଜି ବିଜେପି କର୍ମୀ ମହଲରେ ଉତ୍ସାହର ବାତାବରଣ ଦେଖାଦେଇଥିଲା। ମୋଦି ଜିନ୍ଦାବାଦ, ବିଜେପି ଜିନ୍ଦାବାଦ ନାରା ଦେଇ ବିଜେପି କର୍ମୀ ସହ ପୁରନ୍ଦ୍ର ବାଗ, ଗୀତା ବାରିକ, ପିଙ୍କି ଖର୍ସେଲ, ରୋଶନ ଅଗ୍ରୱାଲ, ପିଣ୍ଟୁ ଅଗ୍ରୱାଲ, ସୁଭାଷ ପୋଡ଼, ସରୋଜ ବାଗ, ପୁରୁଷୋତ୍ତମ ବାଗ, ଚୂଡ଼ାମଣି ଦୀପ, ହଳଧର ମହାକୁର, ତାଙ୍କ ହଂସ, ପାଦେ ତାଣ୍ଡି, ଠାକୁର ନାଗ, ଅରୁଣ ନିଆଳ, କୁନା ପ୍ରୋହିତ ଓ ଶତାଧିକ ବିଜେପି କର୍ମୀ ଶୋଭାଯାତ୍ରାରେ ଉପସ୍ଥିତ ଥିଲେ। ଆମର କଣ୍ଟାବାଞ୍ଜି କଣ୍ଟିଜେନ୍ସି ଭାରତୀୟ ଜନତା ପାର୍ଟି ନରେନ୍ଦ୍ର ମୋଦି ସରକାର ଏବଂ ତାଙ୍କର ଆଜି ସମସ୍ତ ଦୃଶ୍ୟ ସବୁ ଜାଗାରୁ ଏବଂ ବିଧାନସଭା ଏବଂ ଲୋକସଭା ଆଜି ଆମର ଏଇ କଣ୍ଟାବାଞ୍ଜି କଣ୍ଟିଜେନ୍ସିରେ ଆମ ସ୍ଥାନୀୟ ମାନେ ଟିକେଟ୍ ଦେଲି, ଯେମିତିକି ସମସ୍ତଙ୍କର 2,52,000 ଭୋଟରର ସମସ୍ତଙ୍କର ମତ ଗବେଷଣା କରି ଆଜି ଆମର ଓଡ଼ିଆ ଭାଇକୁ ସମସ୍ତେ ପ୍ରଲୋଭ ଦେଖାଇକି ଆଜି ସେଇ ଟିକେଟ୍ରେ ବିଜୟୀ ପାଇଁ ସମସ୍ତଙ୍କର ମନ ଆକୃଷ୍ଟ ହୋଇକି ତାଙ୍କୁ ମାନେ ଦ୍ୱିତୀୟ ଥର ପାଇଁ ଟିକେଟ୍ ସମସ୍ତେ ଦାବି ପ୍ରଦାନ କରିଛନ୍ତି। ଆଜି ଆମେ ଚାହୁଁଛୁ ଗୋଟେ ଓଡ଼ିଆ ପରିବାରରେ ସମସ୍ତ ଓଡ଼ିଆ ଭାଇ, ସମସ୍ତ ଜନଜାତି ମିଶି ଆମେ ସମସ୍ତେ ବହୁତ ଖୁସି ଅଛୁ ଆଉ ତାଙ୍କୁ ନିଶ୍ଚୟ ଥର ବିଜେପିର ସରକାର ପାଇଁ ନିର୍ଦ୍ଦେଶ କରି ଆମେ ଆଗକୁ ନେବା ପାଇଁ ଆମେ ସମସ୍ତେ ନରେନ୍ଦ୍ର ମୋଦି ସରକାରକୁ ଏବଂ ଓଡ଼ିଶା ସରକାର ବିଜୟ ଦେବା ପାଇଁ ସମସ୍ତେ ଆଶ୍ରିତ ଏବଂ ସମସ୍ତେ ଖୁସି ଅଛୁ, ସମସ୍ତଙ୍କର ମନ ଖୁସି। ବୁଥ ସ୍ତରରୁ ନେଇକରି କେନ୍ଦ୍ର ସ୍ତରୀୟ ଅମିତ ଶାହ, ନରେନ୍ଦ୍ର ମୋଦି, ଓଡ଼ିଶା ସଭାପତି ବସନ୍ତ ପଣ୍ଡା, କନକ ବର୍ଦ୍ଧନ ସିଂହଦେଓଜୀ, ଧର୍ମେନ୍ଦ୍ର ପ୍ରଧାନଜୀ, ଜୟଲୋଜୀ ଆର୍ ଭାରତୀୟ ଜନତା ପାର୍ଟିର ନେତୃତ୍ୱ ନେଉଥିବା ମହାରାଣୀ ସଙ୍ଗୀତାଜୀ, ସମସ୍ତଙ୍କର ଭାରତୀୟ ଜନତା ପାର୍ଟିର ବରିଷ୍ଠ ନେତୃମଣ୍ଡଳୀଙ୍କର ଦ୍ୱିତୀୟ ଥର ପାଇଁ ଯେଉଁ ଆଶୀର୍ବାଦ ଦେଇଛନ୍, ବିଶ୍ୱାସ କରିକରି ମୋତେ ମୁଁ 2,52,000 ଭୋଟର ସହିତ ସମସ୍ତଙ୍କର ସହିତ ଯାଇକରି ସମ୍ପର୍କ କର୍ମୀ ସମ୍ପର୍କ ଯୋଡ଼ିକରି ସମସ୍ତଙ୍କର ପାଖରେ କେନ୍ଦ୍ରରେ ଫେର ଥରେ ମୋଦି ସରକାରର ସରକାର କେମିତି ହେବ ଆଉ ଓଡ଼ିଶାରେ ଭାରତୀୟ ଜନତା ପାର୍ଟି ମୁଖ୍ୟମନ୍ତ୍ରୀ ଫେର ଥରେ କେନ୍ତା ବସିବ, ସେହି ସଂକଳ୍ପ ନେଇକରି ପ୍ରତ୍ୟେକ ଗାଁକୁ ମୁଁ କଣ୍ଟାବାଞ୍ଜି ବିଧାନସଭା କ୍ଷେତ୍ରର ଡୋର୍ ଟୁ ଡୋର୍ ଯାଇକରି ସମସ୍ତଙ୍କର ପାଖେ ଦୁଃଖ ସୁଖର ସାଥି ହେଇକରି ବିଜୟ ସଂକଳ୍ପର ନାରା ଦେଇକରି କେନ୍ ପ୍ରକାରରୁ ଆମେ ଏ ଅଞ୍ଚଳର ଉନ୍ନତି ହେବ ଆଉ ପୁରୁଣା କଣ୍ଟାବାଞ୍ଜି ପୁରୁଣା ଓଡ଼ିଶା ବୋଲି ନେଇ ରହିକରି ଗୋଟେ ନୂତନ ଓଡ଼ିଶା ଆଉ ନୂତନ କଣ୍ଟାବାଞ୍ଜିର ପରିଚୟ ସୃଷ୍ଟି କରିବ, ସେହି ସଂକଳ୍ପ ନେଇକରି ମୁଁ ଭାରତୀୟ ଜନତା ପାର୍ଟିର ଭୋଟ୍ ମାଗିବି। ଶ୍ରୀ ବାଗ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି, କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ, ରାଜ୍ୟ ସଭାପତି ବସନ୍ତ ପଣ୍ଡା, ବିଧାୟକ ଦଳ ନେତା କନକ ବର୍ଦ୍ଧନ ସିଂହ ଦେଓ ଓ ପୂର୍ବ ସାଂସଦ ସଙ୍ଗୀତା ସିଂହ ଦେବଙ୍କୁ ଧନ୍ୟବାଦ ଦେଇଥିଲେ। ଯେନ ଆଶା ବିଶ୍ୱାସ ଦେଇଛନ୍ତି ବିଜେପି ଦଳ, ମୁଁ ଭି କଣ୍ଟାବାଞ୍ଜି ଅଞ୍ଚଳବାସୀଙ୍କୁ ପ୍ରତିଶ୍ରୁତି ଦେଇ ଅଞ୍ଚଳର ବିକାଶ ଓ ବିଭିନ୍ନ ସମସ୍ୟାକୁ ଦୂର କରିବା କହିଛନ୍ତି ଶ୍ରୀ ବାଗ। ବଲାଙ୍ଗୀରରୁ ମୋହନ ସୋନିଙ୍କ ରିପୋର୍ଟ, ମେଟ୍ରୋ ଟିଭି।